ଏଇ ଆଜିର କାର୍ଯ୍ୟକ୍ରମ ଆମର ଯେଉଁ 75 ବର୍ଷ ଆମର ସ୍ୱାଧୀନତା ହେଲାଣି ତା ସେଇ ଉପଲକ୍ଷରେ ଆମେ ହମାରା ସମ୍ବିଧାନ ହମାରା ସମ୍ମାନ ବା ଆମର ସମ୍ବିଧାନ ଆମର ସମ୍ମାନ ଗୋଟିଏ ଡ୍ରାଇଭ୍ ଆମେ ଲଞ୍ଚ କଲୁ ଷ୍ଟେଟ୍ ଲେବୁଲରେ ୟା ପରେ ଆମେ ପ୍ରତି ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ ଲେବୁଲରେ ବି ୟାର ଆୱେରନେସ୍ କରିବୁ ସଚେତନତା କରିବୁ ତା ସହିତ ଆମର ଯେଉଁ ଲିଗାଲ୍ ଟେଲି ଲ ସର୍ଭିସ୍ ଚାଲୁଛି ଯେଉଁଟାକି ଫ୍ରି ଲିଗାଲ୍ ଏଡ୍ ଲୋକମାନଙ୍କୁ ଆମକୁ ମାଗଣାରେ ଲ ସର୍ଭିସ୍ ମିଳୁଛି ଆମର ପ୍ୟାନେଲ୍ ଲୟର୍ମାନଙ୍କ ମାଧ୍ୟମରେ ତା'ର ମଧ୍ୟ ଆଜି ଆମେ ରାଜ୍ୟସ୍ତରୀୟ ସମାବର୍ତ୍ତନ ଉତ୍ସବ କରିଛୁ ଯେଉଁଥିରେ ଆମେ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ଆୱାର୍ଡ଼ ଦେବୁ ଆଉ ଆମ ସହିତ ବହୁତ ଭଲ ପ୍ୟାନେଲ୍ ଅଛନ୍ତି ଯେଉଁ ଡିସ୍କସନ୍ ହେଉଛନ୍ତି ଏଥିରେ ଗୋଟେ ଆୱାରନେସ୍ କରିବା ପାଇଁ ଆଜି ପ୍ରୟାସ କରାହେଉଛି ଏ ବହୁତ ସହାୟକ ହେବ ଯେହେତୁ ରୁରାଲ୍ ଏରିଆରେ ଲୋକମାନଙ୍କ ପାଇଁ ଆଡ଼ଭୋକେଟ୍ ମାନଙ୍କ ଆକ୍ସେସିବିଲିଟି ନାହିଁ ଯେଉଁମାନେ ବଡ଼ ବଡ଼ ଆଡ଼ଭୋକେଟ୍ ମାନଙ୍କ ପାଖକୁ ଯାଇପାରୁନାହାନ୍ତି ଆଉ ଗାଁ ଗହଳି ଏରିଆରେ ସେମାନଙ୍କୁ ଯିବା ଆସିବାରେ ବି ପ୍ରତିବନ୍ଧକ ରହୁଛି ସେଥିପାଇଁ ଆମେ ଯେଉଁ ଜନସେବା କେନ୍ଦ୍ର ମାଧ୍ୟମରେ ସେଠି ତାଙ୍କ ଘର ପାଖରେ ତାଙ୍କ ନିଜ ଲୋକେସନରେ ସେମାନଙ୍କୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ଭଲ ଭଲ ଆଡ଼ଭୋକେଟ୍ ମାନଙ୍କର ଯେଉଁ ଗାଇଡ଼ାନ୍ସ ବା ସେମାନଙ୍କର ଫ୍ରି ଲିଗାଲ୍ ଏଡ୍ ଫ୍ରି ଲିଗାଲ୍ ଏଡ୍ ସର୍ଭିସ୍ ତାଙ୍କୁ ଉପଲବ୍ଧ କରାଉଛୁ ବହୁତ ଏଇଟା 2017 ମସିହାରୁ ଆରମ୍ଭ ହେଲାଣି ଆମେ ଓଡ଼ିଶାରେ ପାଖାପାଖି ଆମେ 6000 ଗ୍ରାମ ପଞ୍ଚାୟତରେ ଏଇ ସର୍ଭିସ୍ ଆମେ ଏନାବଲ୍ କରିସାରିଲୁଣି ଆଉ 3 ଲକ୍ଷ ଲୋକ ଏଇଥିରେ ଉପକୃତ ହୋଇସାରିଲେଣି ଏପର୍ଯ୍ୟନ୍ତ ଆମ ପାଖରେ ପାଖାପାଖି 70 ଜଣ ପ୍ୟାନେଲ୍ ଲୟର୍ ଅଛନ୍ତି ଯେଉଁମାନେ କି ବହୁତ ଏକ୍ସପେରିଏନ୍ସ ପ୍ୟାନେଲ୍ ଲୟର୍ ସେମାନଙ୍କ ମାଧ୍ୟମରେ ଏଇ ସର୍ଭିସ୍ ଚାଲୁଛି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।